ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶ୍ରାବଣ ମାସ ବିଷୟରେ ଏବଂ କ'ଣ ରହିଛି ଦେବଦେବ ମହାଦେବଙ୍କର ଏହି ମାସ ସହିତ ସମ୍ପର୍କ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ତାଙ୍କର ସତ୍ୟ ଯୁଗର ଦ୍ୱିତୀୟ ଅବତାର କଚ୍ଛପ ଅବତାରରେ ମନ୍ଦ୍ରାଞ୍ଚଳ ପର୍ବତକୁ ତାଙ୍କର ପୃଷ୍ଠଭାଗରେ ଧାରଣ କରିଥିଲେ। ସମୁଦ୍ର ମନ୍ଥନ କାର୍ଯ୍ୟ ହୋଇଥିଲା। ଦେବତା ଓ ଅସୁରମାନେ ବାସୁକୀ ନାଗକୁ ରଜ୍ଜୁ ଭାବେ ଧରିଥିଲେ। ଏହି ସମୁଦ୍ର ମନ୍ଥନରୁ ଅନେକ ପ୍ରକାରର ହୀରା, ନୀଳା, ମୋତି, ମାଣିକ୍ୟ, ଉଚ୍ଚଶ୍ରବା ଅଶ୍ୱ ଏବଂ ଐରାବତ ହସ୍ତୀ ସହିତ କାଳକୂଟ ନାମକ ଏକ ହଳାହଳ ବିଷ ବାହାରିଥିଲା। ସେହି ବିଷର ଜ୍ୱାଳାରେ ଏ ସମଗ୍ର ସୃଷ୍ଟି ଥରହର ହେବାକୁ ଲାଗିଲା। ସେତେବେଳେ ସମସ୍ତ ଦେବତାମାନଙ୍କର ଆକୁଳ ପ୍ରାର୍ଥନାକୁ ଶୁଣି ଏ ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ସ୍ୱୟଂ ଦେବାଧିଦେବ ମହାଦେବ ସେହି କାଳକୂଟ ହଳାହଳ ବିଷକୁ ପାନ କରିଥିଲେ। ସେଥିପାଇଁ ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ଏ ସମଗ୍ର ସୃଷ୍ଟି ଉଦ୍ଧାର ପାଇଥିଲା। ତେଣୁ ମହାଦେବଙ୍କୁ ଆମେ ନୀଳକଣ୍ଠ ରୂପରେ ମଧ୍ୟ ପୂଜା କରିଥାଏ। ସୃଷ୍ଟି ରକ୍ଷା ପାଇଗଲା ସତ, ମାତ୍ର ଦେବାଧିଦେବ ଯେହେତୁ ସେ ହଳାହଳ ବିଷକୁ ପାନ କରିଥିଲେ, ବିଶ୍ୱ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଇତସ୍ତତ ଭ୍ରମଣ କରିବାକୁ ଲାଗିଲେ। ସେହି ପରିପ୍ରେକ୍ଷୀରେ ସେ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ ଏବଂ ଯେତେବେଳେ ମର୍ତ୍ତ୍ୟ ଲୋକକୁ ଆସି ଏକ ଅଶ୍ୱତ୍ଥ ଗଛ ମୂଳେ ବିରାଜମାନ କରିଛନ୍ତି, ସେତେବେଳେ ତାଙ୍କର ସେହି ବିଷଜ୍ୱାଳାକୁ ପ୍ରଶମିତ କରିବା ପାଇଁ ସମସ୍ତ ଦେବାଦେବୀ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସ୍ୱୟଂ ଚନ୍ଦ୍ରଦେବ, ଯିଏକି ଶୀତଳତାର ପ୍ରତୀକ, ତାଙ୍କୁ ଶୀତଳତା ପ୍ରଦାନ କରିଛନ୍ତି। ସ୍ୱୟଂ ମା ଗଙ୍ଗାଦେବୀ, ଯିଏ ତାଙ୍କ ଜଟାରେ ଅବସ୍ଥାପିତ ହୋଇଛନ୍ତି, ସିଏ ତାଙ୍କୁ ଗଙ୍ଗା ଜଳ ବର୍ଷଣ ପୂର୍ବକ ଶାନ୍ତି ପ୍ରଦାନ କରିଛନ୍ତି ଏବଂ ଶେଷ ନାଗ ସମସ୍ତ ନାଗଗଣଙ୍କ ସହିତ ମଧ୍ୟ ଦେବାଧିଦେବ ମହାଦେବଙ୍କୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ଦେବାଦେବୀ ତାଙ୍କ ମସ୍ତକରେ ଓ ଶରୀରରେ ଶୀତଳ ଜଳ, ଗଙ୍ଗା ଜଳ, ବେଲପତ୍ର ଆଦି ଦେଇ ତାଙ୍କୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେହି ସମୟ ଥିଲା ଏହି ପବିତ୍ର ଶ୍ରାବଣ ମାସ। ଦୀର୍ଘ ଏକ ମାସ ବ୍ୟାପୀ ଦେବାଧିଦେବ ମହାଦେବ ମର୍ତ୍ତ୍ୟ ଲୋକରେ ଅବସ୍ଥାପିତ ଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପ୍ରଭୁ ଶିବଶଙ୍କର ଏହି ପବିତ୍ର ଶ୍ରାବଣ ମାସରେ ତାଙ୍କର ବିଷଜ୍ୱାଳାରୁ ପ୍ରଶମିତ ହୋଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି କୈଳାସକୁ ଫେରିଯାଇଥିଲେ। କଳିଯୁଗରେ ମହାଦେବଙ୍କୁ ଆମେ ଲିଙ୍ଗ ରୂପରେ ପୂଜା କରିଥାନ୍ତି। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ଦେବାଧିଦେବ ପ୍ରଭୁ ଶିବ ଶଙ୍କରଙ୍କୁ ଗଙ୍ଗା ଜଳ, କ୍ଷୀର, ପଞ୍ଚାମୃତ, ବେଲପତ୍ର ଆଦି ଦେଇ ତାଙ୍କର ଅଭିଷେକ କରାଯାଇଥାଏ ଏବଂ ତାଙ୍କର ଅଶେଷ କୃପା ପ୍ରାପ୍ତି ପାଇଁ ତାଙ୍କୁ ପ୍ରାର୍ଥନା କରାଯାଏ। ଏହା ଥିଲା ପବିତ୍ର ଶ୍ରାବଣ ମାସ ସମ୍ପର୍କିତ କିଛି ତଥ୍ୟ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।